ମତେ ବହୁତ ଇଚ୍ଛା ଦେଖିବାକୁ। ମୁଁ ଭାବୁଛି ଏଇ ବର୍ଷରେ ମରିବା ପୂର୍ବରୁ ଟିକେ ନବୀନ ବାବୁଙ୍କ ପାଦ ଛୁଇଁ ଟିକେ ଦେଖି ଆସିବି ଯାଇକି। ମୋ ସୁଭଦ୍ରା ଯୋଜନା ଆଉ ମତେ ମିଳିନି, ସେମାନେ କାହାକୁ ଦେବା କଥା ଦେଇଥିବେ। ଆଉ ଆମର ତ ମୋର ତ ସୁଭଦ୍ରା ଯୋଜନା ମୁଁ ପକେଇଛି, କିନ୍ତୁ ଏପର୍ଯ୍ୟନ୍ତ ମୋର ପଇସା ଆସିନି। ଆଉ ମୁଁ ଧନୀ ନୁହଁ, ଆଉ ମୁଁ କେତେ ବଡ଼ ଧନୀ ଆପଣ ସିନା ଜାଣିନାହାନ୍ତି। ମୁଁ ଧନୀ ବୋଲି ତ ସବୁବେଳେ ଲୋକମାନଙ୍କ ଠାରୁ ସଦା ଶୁଣୁଛି ନା, ଲୋକମାନେ ସମସ୍ତେ ରାଣ୍ଡି ବୋଲି କହୁଛନ୍ତି। କ'ଣ କହିବି କି ମୁଖ୍ୟମନ୍ତ୍ରୀ ହେଇଛନ୍ତି କାହା ପାଇଁ? ଆମେ ମୁଖ୍ୟମନ୍ତ୍ରୀ ଯେତେବେଳେ ହେଲେ ସମସ୍ତଙ୍କ ପାଇଁ ହେଇଛନ୍ତି, ଜଣଙ୍କ ପାଇଁ ହେଇନାହାନ୍ତି ନା। ସମସ୍ତଙ୍କର ଆସିଲା, ମୋର ତ ଆସିନି, ମୁଁ ଆଉ କ'ଣ କହିବି କାହାକୁ? ସରକାର କ'ଣ ପାଇଁ ଅଛି ସାର୍ ଆମେ କହିପାରିବୁ? ଆମେ ଅନୁରୋଧ କରୁଛୁ ମୋର ସୁଭଦ୍ରା ଯୋଜନାଟା ଆସୁ, କାହିଁକିନା ମୁଁ ଯେଉଁ କଷ୍ଟରେ ଏବେ ରହୁଛି ଜାଣୁଛନ୍ତି ଆପଣ, ଏବେ ଯେଉଁ ପରିସ୍ଥିତିରେ ବେପାର ପଟେ ନାହିଁ, ମୁଁ ଯେଉଁ ଚଳୁଛି, ମୋର କ'ଣ ସେଇ 5,000 ଟଙ୍କା ଆସିବା କଥା ନୁହଁ। ହଁ ମୁଁ ତ କହୁଛି ସରକାରକୁ, କାହିଁକିନା ନବୀନ ସରକାର ଥିଲା ଆମ ପାଇଁ କିଛି କରିନଥିଲା, ଏବେ ମୋହନ ମାଝୀ ସରକାର ଆସୁଛନ୍ତି, ବାବୁ ଆମ ପାଇଁ ଟିକେ କିଛି କରିଦିଅନ୍ତୁ। ମୁଁ ତ ତାଙ୍କ କେଉଁଠି ବୋଲି ଜାଣିନି, ମୁଁ କେମିତି ଯିବି ତାଙ୍କ ପାଖକୁ? ଆମ କଥା ବି କିଏ ଶୁଣିବ? ଆମ କଥା କେହି ଶୁଣିବେନି, ଲୋକମାନଙ୍କ ପାଖକୁ ଯାଉ ନହେଲେ ଯାହା ପାଖକୁ ଯାଉ, ଆମ ପାଖ କଥା କେହି ଶୁଣିବେନି। କିନ୍ତୁ ଏତିକି ମୁଁ ଚାହୁଁଛି, କେତେବେଳେ ଟିକେ ଯାଇକିରି ନବୀନ ସରକାରଙ୍କୁ ଟିକେ ଦେଖା କରିବି ମୁଁ, ମୋର ଏତିକି ଅନୁରୋଧ। ହଁ ହଁ ମୁଁ ବହୁତ ଭଲ ପାଏ ତାଙ୍କୁ, ମୋତେ ବହୁତ ଖୁସି ଲାଗିବ। ମୋତେ ଏବେ ସାଲିଆ ସାହିରେ ଡକେଇଥିଲେ ସେଠି ଯେଉଁ ଆମର ଦୁର୍ଗା ପୂଜା ବେଳେ, କହିଲେ ନବୀନ ସରକାର ଆସିବେ ବୋଲି, ମୁଁ ଗଲି ଯେ କିନ୍ତୁ ଦେଖିପାରେ ଆସିନଥିଲେ। ମୁଁ ତ ଟିକେ ଜାଣିନି, ଯାଇପାରୁନି, ମୋତେ ବହୁତ ଇଚ୍ଛା ଦେଖିବାକୁ। ମୁଁ ଭାବୁଛି ଏଇ ବର୍ଷରେ ମରିବା ପୂର୍ବରୁ ଟିକେ ନବୀନ ବାବୁଙ୍କ ପାଦ ଛୁଇଁ ଟିକେ ଦେଖି ଆସିବି ଯାଇକି। ମୋର ଅସୁବିଧା ସୁବିଧା ନ ହଉ, ଗୋଟେ ଲୋକକୁ ତ ଇଚ୍ଛା ଅଛି ସେମିତିଆ ଲୋକ ମାନେ ଦେଖିବାକୁ, ଟିକେ ଦେଖିବାକୁ ଟିକେ ଇଚ୍ଛା ଅଛି ତାଙ୍କ ପାଦ ଛୁଇଁ ଟିକେ। ନାଇଁ ବ୍ୟାକୁଳ ନ, ମୋର ତ ଟିକେ ଇଚ୍ଛା ଅଛି ଆଉ ଦେଖିବାକୁ ଆଉ, କାହିଁକିନା ମୁଁ ଯେତେବେଳେ ଇଲେକ୍ସନ୍ ବେଳେ ଠିଆ ହେଇଥିଲି, ଅତନ ସବ୍ୟସାଚୀ ଠିଆ କରିଥିଲା ମୋତେ ଯେତେବେଳେ ମୋ ଶାଶୁରେ ଥିଲି, ଆଉ ଏବେ ଟିକେ ଇଚ୍ଛା ବହୁତ ଦେଖିବା ପାଇଁ। କିଛି ନାହିଁ, ଗୋଟେ ଲୋକକୁ ଦେଖିବାକୁ ତ ଇଚ୍ଛା, ଠାକୁର ପାଖକୁ ଗଲେ ଯାହା ମାଗିବାର ଇଚ୍ଛା ଥାଏ ସେମିତି ମୋ ଅନ୍ତର ଭିତରେ ନବୀନ ବାବୁକୁ ଦେଖିଲେ ମୋର ଯାହା ଇଚ୍ଛା ଥିବ ମୁଁ ସେଇଠି ଜଣେଇବି, କିଛି ଭାବିନି, ଦେଖିଲା ପରେ ଯାହା ଇଚ୍ଛା ହବ ସେଇଠି ଯାହା କହିପାରିବେ। ଚାହିଁବାକୁ ଚାହିଁଛି ଯେ କିନ୍ତୁ ଆମ ମାନଙ୍କୁ କିଏ ନିଅନ୍ତି ନାହିଁ, ଏତିକି ହଉଛି କଥା। ହଁ ବହୁତ ଲୋକଙ୍କୁ କହିଛେ କିନ୍ତୁ କେହି ନିଅନ୍ତିନି। ତମେକୁ କିଏ ନବ ସେଇଠିକି? ତମକୁ କ'ଣ ସେ ଭିତରେ ପୁରେଇବେ କହନ୍ତେ? ନାଇଁ ସେଇଠି ତମକୁ ଆମେ ନେଇପାରିବୁନୁ କହନ୍ତେ। ନାଇଁ ନବୀନ ବାବୁ କଥା ତ ଦେଖିବାକୁ ଯାଇପାରୁନି, ପାଣ୍ଡିଆନ କଥା ଛାଡ଼, ସେଇଟା ଭୁଲ କଥା। ଲୋକମାନେ ଲୋଭରେ ଭୋଟ ଦେଇଛନ୍ତି ମୋଦିକୁ, କିନ୍ତୁ ପାଣ୍ଡିଆନ ପାଇଁ ସେ ହାରିନି। ସମସ୍ତେ ତ ଲୋକ କେତେ କଥା କହିବେ, କୁଆ ଉଡ଼ି ଗଲେ ଶୁଣନ୍ତୁ ସାର, କୁଆ ଉଡ଼ି ଗଲେ ଶୁଆ ଉଡ଼ି ଗଲେ କହିବେ, ଆମେ କ'ଣ ସମସ୍ତଙ୍କ କଥା ରାଜି? ଆମେ କାହା କଥା କହିପାରୁନୁ, ଲୋକମାନଙ୍କ କଥା କହିବୁ? ଲୋକମାନେ ଭୁଲରେ ସମସ୍ତେ ଭୋଟ ଦେଇଛନ୍ତି। ଆମ ଦୁଃଖ, ମୋର ଟିକେ ସୁଭଦ୍ରା ଯୋଜନାଟା ଦେଇଦିଅନ୍ତୁ। ଆଉ ଆମେ ଏଇ ଯେଉଁ ପଡ଼ି ରହିଛୁ କୁଡ଼ିଆ ଭଙ୍ଗା କୁଡ଼ିଆରେ ତାଲେଇ ଘରେ, ଆମ ପାଇଁ ଟିକେ ମୋହନ ମାଝି ସରକାର କିଛି ଟିକେ ସାହାଯ୍ୟ ଆମକୁ କରନ୍ତୁ, ଆମେ କେମିତି ଭଲରେ ରହୁ। ଆଉ ଲୋକମାନେ ଯେଉଁ ଦୃଷ୍ଟି ଆମ ଉପରେ ଖରାପ ଦୃଷ୍ଟି ରହୁଛି, ସେମାନେ ଟିକେ ଆମକୁ ଲୋକମାନେ ଦେଖିକିରି ଯେଉଁ ନୃତ୍ୟ ଦେଖିକିରି ସେମାନଙ୍କୁ ପଇସା ବାଣ୍ଟୁଛନ୍ତି, ଆଉ ଆମ ପାଇଁ ଟିକେ ସେମିତି ଅଣ ଆଖିରେ ଟିକେ ଅନେଇକିରି ଆମକୁ ଟିକେ କୋପରେଟ୍ କରନ୍ତୁ। ମୁଁ କହିବା କଥା ଏତିକି।